ଅଛି ଅସୁବିଧା ନାହିଁ, ମୁଁ ଦେଖିବେ ମୁଁ ଆସିବି, ମୁଁ ଆସ ସ୍ୱାସ୍ଥ୍ୟ ମୁଁ ଦେଖିବେ ଚୋରି ହେଲା ଛଡ଼ାଇ ତ ଆଗେ ନିଜେକେ ଦେଖି ଆସିଥିବେ ସେଖାନେ ଦିଆ ଯାବେ କି ନାହିଁ, ଯଦି ପସନ୍ଦ ହଏ ଏଚ ଆସିବେ ଦେଖିବେ ପସନ୍ଦ ହେଇଯାଉଛେ କାହିଁକି ନା ଏରୁ କହିବେ କି ଯଦି ଗଲେ ଏହା ପସନ୍ଦ ହେଇଯାଏ ଏଇଖାନି ଖାଇ ଗଭବାର କରିବେ ସଙ୍ଗେ ସଙ୍ଗେ ହେଲା କି ଇଏ ସେଟା ନେଇ ଯାବେ ଚିଲିବି ବର ଯତଟା କ୍ଷମତା ତତଟା ଦବ କ୍ଷମତା ନାହିଁ ଯଦି ବେଶୀ ଖାଇବ ଏଇଟା ଧାର ରଖି ଖାଇବ ସେଟାକେ ମନେ ପ୍ରାଣ ପସନ୍ଦ ହେଇଯାଏ ବସ୍ତେ ଯାଏ ଖେଳାଇ ପଡ଼େ ହରିନାମ କରା ହୋଇଛି ଠିକ ମତେ ବହୁ ଫୋନ ଧରେ ପଇଁତିରିଶ ଟଙ୍କା ଦେଖ ଜାମାନପୁରର ଦାମ କ'ଣ
അതായത് ഓരോ ദൈവത്തോ അതായ ടൈം വരണം. ഇത് രുചായ അതായമായി ഒരു ചോട്ട അട്ട രുച നേരത്തെ അതായ ചൂടായിരുന്നു രുച ചൂട്. এরকম ধারে আমি তো এতেই তোলাম এতেই তোলাম না দেখে পছন্দ হয়েছিল জামাই আমার বাসের জন্য